ପୁଅକୁ ଆମର ନିହାତି ଦରକାର। ଆମ ପୁଅକୁ ଆମକୁ ଯେମିତି ହେଲେ ଆଣିକି ଦିଅ। ସେ ଆମ ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ। ଟ୍ୟୁସନ୍ ଦିଦି ଛାତ୍ରଙ୍କୁ ନେଇ ଫେରାର। ହଁ ଆଜ୍ଞା, ଦିଦିଙ୍କ ବୟସ 30 ବର୍ଷ ଆଉ ଛାତ୍ରଙ୍କ ବୟସ 18 ବର୍ଷ। ଦିଦି ପାଠ ପଢ଼ଉଥିଲେ, ତା ସହିତ ପଢ଼ଉଥିଲେ ପ୍ରେମର ପାଠ। ହଁ ଆଜ୍ଞା, ଦିଦି ଟ୍ୟୁସନ୍ ସେଣ୍ଟରରେ ଟ୍ୟୁସନ୍ କରୁଥିଲେ। ପିଲାମାନଙ୍କୁ ପାଠ ତ ପଢ଼ଉଥିଲେ, ହେଲେ ତା ପ୍ରେମ ଜାଲରେ ଫସେଇଥିଲେ ଜଣେ ଛାତ୍ର ଜଣଙ୍କୁ। ତାଙ୍କୁ ପାଠ ପଢ଼ଉଥିଲେ, ହେଲେ ପାଠ ଅପେକ୍ଷା ବେଶୀ ପଢ଼ଉଥିଲେ ତା ପ୍ରେମର ପାଠ। ଖାଲି ସେତିକି ନୁହଁ ଆଜ୍ଞା, ଟ୍ୟୁସନ୍ ସରିଲା ପରେ ସେ ଛାତ୍ରଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏବେ ସେ ଟ୍ୟୁସନ୍ ଦିଦି ଜଣକ ସେ ଛାତ୍ରଙ୍କୁ ନେଇ କୁଆଡ଼େ ଏବେ ଫେରାର ଅଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ ଛାତ୍ରଙ୍କ ମା କ'ଣ କହୁଛନ୍ତି। ପୁଅକୁ ଆମର ନିହାତି ଦରକାର। ଆମ ପୁଅକୁ ଆମକୁ ଯେମିତି ହେଲେ ଆଣିକି ଦିଅ। ସେ ଆମ ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ। ତେବେ ଦେଖିବାକୁ ବାକି ରହିଲା, ସେ ଟ୍ୟୁସନ୍ ଦିଦିଙ୍କୁ ପୋଲିସ କେବେ ଆରେଷ୍ଟ କରୁଛି ଆଉ ସେ ଛାତ୍ରଙ୍କୁ ପୋଲିସ କେବେ ତା ପରିବାର ବର୍ଗଙ୍କୁ ହସ୍ତାନ୍ତର କରୁଛି।